মাধব ইয়াড় মণিষ অন্যায় বইলা কেরেগ্রা মাডুডা মারিয়া এত দিন পরে এন্ট্রিটা হোজি সাউথ আফ্রিকা পিলানর মুন্ড ফুন্ড টিণ করদা বেলি হলে মাত্র সিয়াড়ে দেখিলা আড়ু ফাষ্ট ম্যাচটা বর্ষা যোগুর বাতিলি ইয়াড় আজি শুণা মিলুছু টোটালি টুর্নামেন্ট পুরা হয়েগলা ক্যানসিল বিকজ করোনা মরোনা এবে পুরা পাল্টি যাইছি জস্ট নাইকি নড়িয়া বমর দারু এন্ড সুতুলি সেম সেম ফিলিং হিওর বা ବେଲେ ନାଷ୍ଟ ସିରିଜ୍ଟା ଟିକେ ଆବସେଣ୍ଟ କି ହେଇଗଲି ନ୍ୟୁଜିଲାଣ୍ଡ ପିଲା କିସ କିସ ଯାତ୍ରା ସବୁ କରିଦେଇଛେ ସେଇଥାଇ ଏବେ ଫିଟ୍ଫାଟ୍ ହେଇକିରି ଏଭେଲେବୁଲ୍ ହେଲି ଦେଖୁଛ ତ କ'ଣ ହେଇଛେ ଏକାଥରେ ଗୋଟା କୁକୁଡ଼ା ସହିତ ଦଶ ପନ୍ଦରରେ ନାଗିଯାଇଛେ ଆଉ ଏ ରାଇଟ୍ ରାଇଟ୍ କଥାଟା କହିଲ ବା ଏ କୁକୁଡ଼ା ରେଟ୍ର ଏବେ ଏ ପ୍ରକାର ଅବସ୍ଥା ସେ ମଣିଷ ତ ମଣିଷ ଛାଡ଼ ନିଜେ ଚୁଇଁ ମୁଇଁ କୁକୁଡ଼ା ସମସ୍ତେ ମୁଣ୍ଡ ଦେଇକି ହାତରେ କହୁଛନ୍ତି ହେ ପ୍ରଭୁ ସତରେ କ'ଣ ହେଇଯାଉଛୁ ଆମେ ଏତେ ଶସ୍ତା ହେ ହେ ଭାଇନା ଭାଇନା ମତେ ଖାଲି ରାତିରେ ସ୍ୱପ୍ନ ଆସିଥିଲା ଏ କ'ଣ କ'ଣ ମାଷ୍ଟର ତୁଳସୀ ପତ୍ର ସ୍ୱପ୍ନ ହେଇଥିଲା କି ନାଇଁ ବା ସେରା ନାଇଁ ସେରା ନାଇଁ ମତେ ଖାଲି ସ୍ୱପ୍ନ ଆସିଥିଲା ଯେ ଆମେ ଟୁର୍ଣ୍ଣାମେଣ୍ଟ ଜିତିଗଲୁ ବୋଲି ବା ମାଷ୍ଟର ବା କିସ କେରେ କେରା ସ୍ୱପ୍ନ ଦେଖୁଛ ବେଲେ ତମେ ଟୋଟାଲି ଏପଟେ ସିରିଜ୍ ଏକା ବାତିଲ ହେଇଗଲା ସେଇଟା କେବେ ହବ ଗ୍ୟାରେଣ୍ଟି ନାହିଁ ଆକୁ ମାତ୍ର ରାତିରେ କପ୍ ଟେକିବାର ସ୍ୱପ୍ନ ପଳେଇ ଆଇଲା ଖାଲି ଏ ସିରିଜ୍ ନାଇଁ ତ IPL କ'ଣ 15-20 ଦିନ ବି ପୋଷ୍ଟ ଫଣ୍ଡ ହେଉଛି ମୋତେ ଅମ୍ବାନୀ ନାନି ଖାଲି ଫୋନ୍ କରିକି କହିଲେ ଗୁଡ୍ ମାଷ୍ଟର ସେ IPL କଥା ଷ୍ଟାର୍ଟ କରିଛ ମାତ୍ର ଛିଞ୍ ଛତ୍ର କରିକି ବଲ୍କୁ ଉଡ଼େଇବି ଆଉ ମୋତେ କହିବନି ଯେ ଭାଇନା କାଣା ଏମିତି ହେଉଛ ହଁ ବା ତମେ ତ IPLରେ ସବୁ କରିଦେଙ୍ଗେ ଆମେ ଇଧର ଖାଲି ଦାସ କାଠିଆ ବଜାଏଙ୍ଗେ ଆଉ ତୁନ ବା ସବୁ ତୁନ ତମେ ଯେଉଁ ଭାବୁନ IPLରେ ଆମେ ହେଇଯାଉଛୁ ଶୂନ ଏଥର ଖାଲି ଷ୍ଟାର୍ଟ ହେଇଯାଉ କପ୍ ଟେକିଓ ବେଙ୍ଗଲୋର ଆଉ ତମ ମୁହଁରେ ନାଗିଓ କଳା ଚୁନ ଧଳା ଚୁନ କାହିଁ କାହିଁକି ଇନ୍ ଭାଷଣ ଯାହା ସବୁ କାହିଁ ମାରୁଛ ବେ ଲୋକ ତ ଜାଣିଛନ୍ତି IPLରେ କିଏ ଜିତିବ ବାସ୍ ସେଇଥିପାଇଁ ଏଥର ଘରୁ ପଳ ଯିଏ ଯାହାର ଆଉ IPLଟା ଯଦି ହବ ତାପରେ ଦେଖିବା କିଏ କେତେ ମାରୁଛି ତୀର କିଏ କେତେ ମାରୁଛି ସର ଆଉ ହୁଡ଼ିବା ଏଥର IPLଟା କିସ କ'ଣ ହବ କମେଣ୍ଟ ଫମେଣ୍ଟ ଟିକେ କର ଆଉ ଲାଷ୍ଟ ଭାଇରାଲ ଭିଡ଼ିଓ ଏପିସୋଡ଼ଟା ଯିଏ ଯିଏ ଦେଖିନ ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି ଜଲ୍ଦି ଜଲ୍ଦି ଯାଇ ଦେଖିପାର ଆଉ ଇଣ୍ଡିଆ ରୋଷ୍ଟ କମେଡ଼ି ଫନି ଡବିଂ ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବରହମପୁରିଆ ଲାଙ୍ଗୁଏଜ୍ ଦେଖିବାର ଅଛିଲେ ବରହମପୁରିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଚ୍ୟାନେଲ୍ର ସବୁ ଭିଡ଼ିଓ ଦେଖ ଲାଇକ୍ କମେଣ୍ଟ ମାର ଚାଲିମ୍ ବାଏ ବାଏ।